ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାରେ ଶ୍ରବଣ କରିବା ରାଜକୁମାରରୁ ବୌଦ୍ଧ ଭିକ୍ଷୁ। ଆଗକାଳରେ ରାଜପୁରୁଷମାନେ ଅତ୍ୟନ୍ତ ବିଳାସୀ ଥିଲେ। ସୁତରାଂ ଶ୍ରୋଣ ରାଜବଂଶରେ ଜନ୍ମିତ ରାଜକୁମାର ମଧ୍ୟ ପିଲାଟି ଦିନରୁ ରାଜପ୍ରାସାଦର ଐଶ୍ୱର୍ଯ୍ୟ ଭିତରେ ବଢ଼ି ଅତିମାତ୍ରାରେ ବିଳାସୀ ହୋଇଯାଇଥିଲେ। ଏକଦା ସେହି ରାଜ୍ୟକୁ କପିଳ ବାସ୍ତୁର ସର୍ବତ୍ୟାଗ ସନ୍ନ୍ୟାସୀ ରାଜକୁମାର ଭଗବାନ ବୁଦ୍ଧ ଆଗମନ କଲେ। ସେଠାକାର ରାଜକୁମାରଙ୍କର ଭୋଗ ଲାଳସା ପ୍ରତି ଆସକ୍ତି ସମ୍ପର୍କରେ ଜାଣିବାକୁ ପାଇଲେ। ରାଜପ୍ରାସାଦ ନିକଟରେ ଭଗବାନଙ୍କର ପ୍ରବଚନ ସଭା ଆରମ୍ଭ ହେଲା। ସେହି ସଭାରେ ରାଜ ପରିବାର ସହିତ ରାଜ୍ୟର ପ୍ରଜାମାନେ ବି ଯୋଗ ଦେଲେ। ଅନିଚ୍ଛା ସତ୍ତ୍ୱେ ବିଳାସୀ ରାଜକୁମାର ବି ଆସିଥାନ୍ତି ପ୍ରବଚନ ଶୁଣିବା ଲାଗି। ସହସ୍ର ସହସ୍ର ଜନତା ମନ୍ତ୍ରମୁଗ୍ଧ ହୋଇ ଶୁଣୁଥାନ୍ତି ଭଗବାନଙ୍କ ପ୍ରବଚନ। ଦୁଃଖରୁ ରକ୍ଷା ପାଇବାର ଉପାୟ ଆଲୋଚନା ଚାଲିଥାଏ। ଧୀର, ଶାନ୍ତ, ଅତି ଗମ୍ଭୀର ସ୍ୱରରେ ତଥାଗତ କହି ଚାଲିଥାନ୍ତି, କାମନାର ବିନାଶରେ ଦୁଃଖର ବିନାଶ, ଯାହା ଏକ ନୂତନ ଦିଗ୍ଦର୍ଶନ ଥିଲା। ହଜାର ହଜାର ଯୁବକ ଯୁବତୀ ସଂସାରର ସକଳ ମୋହମାୟା ତ୍ୟାଗ କରି ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି କହି ଭଗବାନଙ୍କ ପାଦ ତଳେ ଆଶ୍ରୟ ନେଉଥାନ୍ତି। ଏହି ଦୃଶ୍ୟ ଦେଖି ରାଜକୁମାର ଅଭିଭୂତ ହୋଇପଡ଼ିଲେ। ରାଜକୁମାର ତଥାଗତଙ୍କ ଭାଷଣରେ ପ୍ରଭାବିତ ହୋଇ ସଂଘରେ ଆଶ୍ରୟ ନେବା ଲାଗି ଠିକ୍ କଲେ। ସତକୁ ସତ ରାଜକୁମାରଙ୍କ ଜୀବନଧାରାରେ ଘୋର ପରିବର୍ତ୍ତନ ଘଟିଲା। ସେ ରାଜପ୍ରାସାଦ ଛାଡ଼ି ବୌଦ୍ଧ ଭିକ୍ଷୁ ହୋଇଗଲେ। ଅନ୍ନ ଜଳ ଗ୍ରହଣ ବନ୍ଦ କରି ରାଜକୁମାର ଘୋର ଜଙ୍ଗଲରେ ତପସ୍ୟା କରିବାକୁ ଲାଗିଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟରେ କ୍ରମଶଃ ଅବନତି ଘଟିଲା। ଭଗବାନ ବୁଦ୍ଧଙ୍କ ନିକଟରେ ଏ ଖବର ପହଞ୍ଚିଗଲା। ତହୁଁ ସେ ଶିଷ୍ୟଗଣ ସହିତ ତପସ୍ୟାରତ ରାଜକୁମାରଙ୍କ ନିକଟରେ ପହଞ୍ଚିଗଲେ। ରାଜକୁମାରଙ୍କୁ ପଚାରିଲେ, ବତ୍ସ, ମୁଁ ଶୁଣିଛି ତୁମେ ଜଣେ ଭଲ ବୀଣାବାଦକ। ବୀଣାର ନିକ୍ୱଣରେ ଅନ୍ୟକୁ ପ୍ରଭାବିତ କରିପାରିବା ଶକ୍ତି ତୁମ ପାଖରେ ଅଛି। ମୋ କଥା ଠିକ୍ ନା? ଏହା ଶୁଣି ରାଜକୁମାର କହିଲେ, ହଁ ମହାଭାଗ। ପୁନଶ୍ଚ ଭଗବାନ କହିଲେ, ଯଦି ବୀଣାର ତାର ଆବଶ୍ୟକତା ଠାରୁ ଅଧିକ ଶକ୍ତ କିମ୍ବା ଢିଲା ଭାବରେ ବନ୍ଧାଯାଏ, ତେବେ ଫଳାଫଳ କ'ଣ ହେବ? ତହୁଁ ରାଜକୁମାର କହିଲେ, ପ୍ରଭୁ, ଏହି ଦୁଇ ପ୍ରକାର ଅବସ୍ଥାରେ ବୀଣାର ସୁମଧୁର ସ୍ୱର ଝଙ୍କୃତ ହୋଇପାରିବ ନାହିଁ। ଏଥର ଭଗବାନ ବୁଦ୍ଧ ଅଳ୍ପ ହସି ଦେଇ କହିଲେ, ଜୀବନ ସାଧନା ଠିକ୍ ବୀଣାର ତାର ସଦୃଶ। ନା ଆମୋଦ ପ୍ରମୋଦରେ ମାତି ଜୀବନକୁ ଉପଭୋଗ କରିବାର ଆବଶ୍ୟକତା ଅଛି, ନା ଜୀବନ ସମସ୍ୟାକୁ ଡରି ପଳାୟନ ପନ୍ଥୀ ହେବାର ଅଛି। ସାଧନାର ଶୀର୍ଷତମ ସୋପାନକୁ ଯିବାକୁ ହେଲେ ଅଥବା ଯଶପ୍ରାପ୍ତି ନିମନ୍ତେ ଏକ ଚରମ ଅବସ୍ଥାରୁ ଅନ୍ୟ ଏକ ଚରମ ଅବସ୍ଥାରେ ପହଞ୍ଚିବାର ଆବଶ୍ୟକତା ନଥାଏ। ଏହାର ସମାଧାନ ଲାଗି ଭାରସାମ୍ୟ ରକ୍ଷା କରିବାକୁ ହେବ, ଠିକ୍ ଯେପରି ବୀଣାର ତାରକୁ ଅଧିକ ନ ଟାଣିବା। ନରମ ନ କରି ଟାଣିଲେ ତାରରୁ ସୁମଧୁର ସ୍ୱର ଝଙ୍କୃତ ହୋଇଥାଏ। ସୁତରାଂ ତୁମ ପାଇଁ ବର୍ତ୍ତମାନ କଠିନ ସାଧନାର ଆବଶ୍ୟକତା ନାହିଁ। ବୌଦ୍ଧ ଧର୍ମରେ ପଶିଗଲା ପରେ ସଂଘର ନୀତି ନିୟମ ମାନ ଭାରସାମ୍ୟ ରକ୍ଷା କରି ସିଦ୍ଧିଲାଭ ନିମନ୍ତେ ତୁମକୁ ଆଗେଇ ଯିବାକୁ ହେବ। ଏବେ ରାଜକୁମାର ଭଗବାନ ବୁଦ୍ଧଦେବଙ୍କର ଉପଦେଶ ଗ୍ରହଣ କରି ସେହିଦିନଠାରୁ କଠୋର ତପସ୍ୟାରୁ ବିରତ ହେଲେ। ସେ ସଂଘର ନିୟମ ମାନି ଚଳିଲେ ଓ ଜଣେ ବୌଦ୍ଧ ଭିକ୍ଷୁର ମର୍ଯ୍ୟାଦା ଲାଭ କରି ବୌଦ୍ଧ ଧର୍ମ ପ୍ରଚାରରେ ଲାଗିଗଲେ। ସୁତରାଂ କୁହାଯାଇଛି, ବିଳାସ ବ୍ୟସନ ଠାରୁ ଦୂରେ ରହି ସମାଜ ସେବାରେ ଥିଲେ ନିହିତ, ଜାଣିଥାରେ ଭାଇ, ଜୀବନରେ ନିଶ୍ଚୟ ଗୌରବ ହାସଲ ହେବ ନିଶ୍ଚିନ୍ତ। ଏଥିଲାଗି ଜମା ଲୋଡ଼ା ନାହିଁ କେବେ ଆଚରିବା ପାଇଁ କୃଚ୍ଛ ସାଧନା। ରାଜକୁମାରଙ୍କୁ ଏହି କଥା କହି ଭଗବାନ ବୁଦ୍ଧ ଦେଲେ ସାନ୍ତ୍ୱନା। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାରୁ ଏଇଠି ରହୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଭଗବାନ ଗୌତମ ବୁଦ୍ଧ ଆପଣମାନଙ୍କର ମଙ୍ଗଳ କରନ୍ତୁ।